କାଲି ଯେଉଁ ପଢ଼ୁଥିଲି ଇଂଲିଶ ସେ ପଢ଼ି ନାସିଲ କ'ଣ ଖାଇ ନାସିଲ ତମେ ପାଣି ବିସ୍କୁଟ ଗୋଳେଇ ନା ତମେ ପଇଡ଼ ପାଣି ତମେ ବିସ୍କୁଟ ପାଣି ତମେ ତମେ ହଉ ବିସ୍କୁଟ ପାଣି ଠିକ୍ ଅଛି ହଉ ଦେଖ କାଲି ମୁଁ ପଢ଼ୁଥିଲି ସନ୍ଧ୍ୟାରେ ଆମେ ହସ କର କି ନାହିଁ ଆରେ ଇଂଲିଶ ଲେଖିବ କୁ କେ ୟୁ କୁ କି ନାହିଁ ଏସବୁ ଦେଖ ଏଇଟା ଦେଖ କ ହେଉଥିଲା କେ କ ହେଉଥିଲା କି ନାହିଁ କା ହେଇଗଲା ଡିଟ ଡିଟ କିଟା ଲାଷ୍ଟ ଯେଉଁ କେ ଏ ର ଲାଷ୍ଟ ଏ ଲାଷ୍ଟ ଏଇଟାକୁ କାଟାଯିବ କି ନାହିଁ ସବୁବେଳେ ଲାଷ୍ଟ ଯେକୌଣସି ଇଂଲିଶ ଲେଟରର ଇଂଲିଶ ଲେଟରର ସବୁବେଳେ ଲାଷ୍ଟକୁ ଆମେ କାଟିବା କେଉଁଟା କାଟିବା ଲାଷ୍ଟଟା ଦେଖ କେ ଏ କ ଏ ଏଇଟାକୁ କାଟି ଦିଆଯିବ ସେଇଟା ସବୁ ବସାଯିବ ହର୍ଷେକାର ହେଲେ ଆଇ ବସାଯିବ ଦୀର୍ଘକାର ହେଲେ ଦୁଇଟା ଇ ବସାଯିବ ହର୍ଷକାର ହେଲେ ଦୁଇଟା ନାଇଁ ଦୁଇଟା ଗୋଟେ ୟୁ ଗୋଟେ ୟୁ ବସିବ ଖାଲି ଏଇଟା କାଟିଦେଇ ନା ନାଇଁ ଏଇଟା ଆମେ ପଢ଼ୁଥିଲେ କିନ୍ତୁ ଆମେ ହିନ୍ଦୀ ବି ପଢ଼ୁଥିଲେ ଏକ ତ ଆମେ ଓଡ଼ିଆକୁ ଇଂଲିଶ ପଢ଼ୁଥିଲେ ତାପରେ ଓଡ଼ିଆକୁ ହିନ୍ଦୀ କରିବା ସେଇଟା ବି ପଢ଼ାଉଥିଲେ କି ନାହିଁ ମୁଁ ପଢ଼ାଇଥିଲି ଅଠାରୁ କ୍ଷ ଯାକେ ହିନ୍ଦୀ ମନେ ଅଛି କି ନାହିଁ ସବୁ ଯାହାର ଭୁଲ ହେଲା ତାକୁ ବାହାର କରିଦେବି ଏଇଟା ଟ୍ୟୁସନ୍ ଆସିବା ଦରକାର ନାହିଁ ଯାହାର ଗୋଟେ ଭୁଲ ହେଲା ତୁ ବାହାର ଯା ଏଠାରେ ରହିବା ଦରକାର ନାହିଁ ବୁଝିଲ କି ନାହିଁ ସେ ଅନୁସାରେ କଥାବାର୍ତ୍ତା ବୁଝିଲ କି ନାହିଁ ସାହିଲେ ଯାହାର ଗୋଟେ ଭୁଲ ମୁଁ ଡାକିବି ଏନେ ଯାହାର ଗୋଟେ ଭୁଲ ତାକୁ ବାହାର କରିଦେବି ସଲା କଥା ଦେଖ ଆମେ ହିନ୍ଦୀ କ ଖ ଶିଖିଥିଲେ କି ନାହିଁ କା କେମିତି ଲେଖୁଥିଲେ ମୁଁ ବତେଇଥିଲି କାଲି ସେଦିନ ଯେଉଁ ଆମେ କରୁଥିଲେ କି ନାହିଁ ସବୁ କା ଖା କରୁନଥିଲେ କାମ ଖାଲ ଏରା ସବୁ ହିନ୍ଦୀରେ ଯେଉଁ କରୁଥିଲେ ଓଡ଼ିଆକୁ ହିନ୍ଦୀ କରୁଥିଲେ ତାପରେ ଆମେ ଆଜି ପଢ଼ିବା ଓଡ଼ିଆ ଯେଉଁ ହର୍ଷେକାରକୁ ଆମେ ହିନ୍ଦୀ ହର୍ଷେକାର କରିବା ଦେଖ କେମିତି କ'ଣ ଦେଖ କି ଲେଖିଲି ଏଇଭଳିଆ ଦେଖ କି ଲେଖିଲି ଏଇଭଳିଆ ବାଟି ଦେଲେ କି ନାହିଁ ଫାର୍ଷ୍ଟ ତୁମେ ଏଇଟାକୁ ଆଗ ଦେବ କ'ଣ ଦେବ ତାପରେ ଏମିତି କ ଲେଖିଲ ଏମିତିଠୁ ଗାର ଦେଇଦେବ ଦେଖ ମୁଁ ଲେଖିଦେଉଛି ଦେଖ ଆମେ ଜାଣିଛୁ କ କଡ଼ା କେମିତି ଲେଖାଯାଏ ଏଇଭଳିଆ ପରେ ବାଡ଼ି ଦିଆଯାଏ କି ନାହିଁ କ ଏଇଟା ଲେଖାଯାଏ ବୁଝିଲ କି ନାହିଁ ତାପରେ କି କେମିତି ଲେଖିବି ଫାର୍ଷ୍ଟ ଏଇଭଳିଆ କ ଦେବି କ'ଣ ଦେବି ଏମିତି ଛତା ଭଳିଆ ସିଧା କରିବ ଏଇଟା ଏମିତି ବଙ୍କା ଏମିତି ହେଇଗଲା ହେଲା ତାପରେ ଏଇଟା ଏମିତି କରିବ କ ଲେଖିଲ ଲାଷ୍ଟରେ ବାଡ଼ି କି ବୁଝିଲା ଲାଷ୍ଟରେ ବାଡ଼ି ଖି ଲେଖିବି ଖି ଆଗ ଖ ଲେଖିବନି ଆଗ ଏମିତି କରିବ ତାପରଠୁ ଖ ଲେଖିକିନା ଲାଷ୍ଟରେ ବାଡ଼ି ବୁଝିଲା ଖି ଏମିତି ଗି ଲେଖିବେନି ଗି ଦେଖ ନାଇଁ ଆଗ ବାଡ଼ି ଦେଲି ଗି ହେଲା ତମେ ଯଦି କହିବ ସାର୍ ମୁଁ ବାଡ଼ି ଆଗ ଦେବିନି ପରେ ବାଡ଼ି ଦେବି ଚଳିବ ଆଗ କ ଲେଖିଲ ଏମିତି ପରେ ଏମିତି ବାଡ଼ି ଦେଇନା ଏମିତି କଲେ ହେବନି ଏକା କିଛି ନାହିଁ ଚଳିବ ଆଗ ଦେଲେ ହେବ ପରେ ଦେଲେ ବି ହେବ ବୁଝିଲା କି ନାହିଁ ଏବେ ଡାକିବି ନିଜ ନିଜ ଖାତା ବାହାର କର ଯିଏ ହିନ୍ଦୀ ମୁଁ 18 ଥର ପଢ଼ାଇଥିଲି ହିନ୍ଦୀ 18 ଥର କହିବାକୁ ଗଲେ କେତେ ବର୍ଷ ହେଲା ମୁଁ ପଢ଼ୁଛି ହିନ୍ଦୀ କି ନାହିଁ ଯାହାର ନହେଲା ତାକୁ ବାହାର ମୁଁ କରିଦେବି ସଲା କଥା ମୁଁ ଆଉ ହେ ବାହାର ସେ ବସିବ ଶବର ପଢ଼େଇବ ତୁମକୁ କିଏ ପଢ଼େଇବ ଶବର ତାକୁ ଲୁଙ୍ଘେଇ ତଳେ ତୁମକୁ ପଢ଼େଇବ ଏଇଟା ଖାତା ଖାତା କର ଏଇଟା ନିଅ ତୁମର ବୁଝିଲ କି ନାହିଁ ସବୁ ମୁଁ ଡାକିବି ଏନେ ହିନ୍ଦୀରେ ଯେଉଁ ତୁମେ ହିନ୍ଦୀରେ ସବୁ ଲେଖିବ ଓଡ଼ିଆ କାନ୍ଥରେ ଲେଖିବ ଓଡ଼ିଆ ଲେଖିବ ଗାଟେ ଦେଇନା ହିନ୍ଦୀରେ ଲେଖିବ ବୁଝିଲ କି ନାହିଁ ଲେଖ ଟରେ ହର୍ଷକାର ଟି ହିନ୍ଦୀ ଓଡ଼ିଆରେ ଟି ଲେଖ ପେନ୍ଟା ମୁଁ ନେଇଛି କି କେଉଁଠି ପେନ୍ଟା ତୋର ଟରେ ହର୍ଷକାର ଟି କିଛି ନାହିଁ ନା ଏଇଟା କିଛି ନାହିଁ ନାହିଁ ଓଡ଼ିଆରେ ଲେଖ ଟି ହେ ଆରପଟେ କ'ଣ ହିନ୍ଦୀରେ କିନ୍ତୁ ଟି ଲେଖିବ ଲେଖ ଯାହାର ଭୁଲ ହେଲା ପଳେଇ ନା ଏଠୁ ତୁମର ଚାଲିଛି ହଁ ସମସ୍ତଙ୍କର ହେଉଛି କି ନାହିଁ ବୁଝି ନ ପାରିଲେ ମୋତେ ପଚାରିବ ହେଲା କାହାର ଚିତ୍ର କହୁଛି କେଉଁଟା ହେଲାନି ମୁଁ କରିଦେବି ଆଉ ହେ ରଙ୍ଗ ପାଇଁ ମାଡ଼ ହେବନି କେଉଁଟା ହେବନି ହେଟା ହେବ ସବୁ ସବୁ ହେବ ସବୁ ଆମେ କରିଦେବନି କି ଲୋକ ଲଗେଇଦେବି ହଁ ହଁ ସମସ୍ତେ ଖାତା ତଳକୁ ପକ ଦେଖି ଟି ଟି ତ ଦେଖି ଟିଟା ହଁ ଏଇଟା କି ଟି ଲେଖିଛ ଠିକ୍ ସାର୍ ଠିକ୍ ଅଛି ହଉ ଛାଡ଼ ଲେଖ ଚକି ଚକି ଓଡ଼ିଆରେ ଚକି ଲେଖ ହେପଟେ ହିନ୍ଦୀ କ'ଣ ହେବ ଚକୁ ହିନ୍ଦୀରେ କେମିତି ଲେଖାଯିବ କରୁ ହର୍ଷକାର ଦେଇନା ଚକି ଲେଖିବ ଏ ହେଲା ସମସ୍ତଙ୍କର ପକ ସବୁ ଖାତା ତଳେ ପକ ଚକି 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 ଟିକେ ଛାଡ଼ି ଛାଡ଼ି ନା ଲେଖିବ ମାନେ ଏତେ ଜାକି ଜୁକା ଏଇନେ ବଙ୍କା ତାରା ଉପରକୁ ଉଠିଲେ ହେବ କି ସିଧା କାନ ଲେଖି ସିଧା ଦେଖି ଚକି ଠିକ୍ ଅଛି ହେଭଳିଆ ଲାଷ୍ଟରେ ବଡ଼ ଘାଟ ଦେବ ହେ ମୁଣ୍ଡ ଯାକେ ହେଲା ତାପରେ ଲେଖ ଇତିହାସ
इतिहास इ तर सेकार हिंदी सब पक लिख क्या को देखनी सब हाँ कर रही समस्त धीरे स्थिर हर कर है समस्त दे समस्त गोटे गोटे बढ़िया हाँ हाँ मैं चेरीगल कौन अठा ना कि बिकुल पाखे अठा थी तो अठा मुझे आनी थी कहल मत मुझे लगे मो बही देख लेखा सरला देख सब तौक तौक से रख तौक रखा गारे बाबा साहिली पेटू ठीक ठाक लेखा है तुम देख तुम इमती गोटे गोटे लिखले हम कि गोटे गोटे ना अब देख कि अब गोटे गोटे चलोनि देख लिख लु इख लु कि नहीं तपर तस्कार ती करू हरे कर हा स लास्ट बाड़ी हेपटे मुंड रही ना कहीं ठीक लिखीजु कि बाड़ीटा ही मुंड जाके जाए बुझल कि नहीं बाड़ी मुंड रही तुम देख ल तार ओके ठीक है तुम्हारा देख इतिहास देखु ना बाड़ी कि जाए लास्ट आड़े कि नहीं ठीक ठीक है